ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ କୁନି ସାଇ। ଆଜି ଆମ ଲଞ୍ଚରେ ପନିର ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ ମୋ ମାମା କେମିତି ବନଉଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯିବା, ମାମା କ'ଣ କ'ଣ ସବୁ କଲେଣି ଦେଖିବା। ମାମା ତାଙ୍କର ପନିର, କ୍ୟାପ୍ସିକମ୍, ଆଳୁ କାଟି ସାରିଲେଣି, ପନିର ବି କାଟି ସାରିଲେଣି। ମାମା ମସଲା ପାଇଁ ଗ୍ରାଇଣ୍ଡର ଜାର୍ରେ ସବୁ ମସଲା ପକାଇଲେଣି। ପିଆଜ, ଲଙ୍କା, ଜିରା, ଅଦା ମିଶାଇକି ଗୋଟେ ମସଲା ପେଷ୍ଟ ବନେଇଦେଲେ। କଢ଼େଇ ଆମର ତାତିଗଲା, ତେଲ ବି ଆମର ପଡ଼ିଗଲା। ଏବେ ପନିର ଛଣା ହବ। ପନିରଟା ତରକାରୀ ହେଇସାରିବ, ଆମେ ସମସ୍ତେ ଖାଇବା। ପନିର ଭଜା ହେଇଗଲା। ତାପରେ ମାମା ଆଳୁ ଭାଜିଲେଣି। ଆଳୁ ଭଜା ଭଜି ଚାଲିଛି। ମାମା, ଜଲ୍ଦି ଜଲ୍ଦି ଟିକେ ସାର, ଭୋକ ଲାଗିଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ପୁଣି କ୍ୟାପ୍ସିକମ୍ ଛଣା ଚାଲିଛି, ଦେଖନ୍ତୁ ପଡ଼ିଲା। ପିଆଜ ଭଜା ଚାଲିଛି ମସଲା ହେବା ପାଇଁ। ପିଆଜ ଜଲ୍ଦି ଜଲ୍ଦି ଜରୁନୁ, ମତେ ଭୋକ ଲାଗିଲାଣି। ମାମା ତାଙ୍କର ମସଲା ସବୁ ପକାଇଦେଲେଣି କଷିବା ପାଇଁ। ମସଲା କଷା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖନ୍ତୁ, ଟମାଟର ବି ତା ଦେହରେ ପଡ଼ିଯାଇଛି। ମିକ୍ସ ହେଲା। ମାମା ଚୁପଚାପ କାହିଁ, ଟିକେ କଥା ହଉନା? ମାମା ତାଙ୍କର ହଳଦୀ ପକାଇଲେ, ଲଙ୍କା ପାଉଡର, ପନିର ମସଲା, ଧନିଆ ପାଉଡର, ହଳଦୀ ପାଉଡର, ଜିରା ପାଉଡର ସବୁ ପକାଇଦେଲେ। ମସଲାକୁ ମିକ୍ସ କରି କଷିଦେଲେ। ୱାଓ, କେତେ ସୁନ୍ଦର କଲର ଆସୁଛି, ଆପଣମାନେ ଦେଖନ୍ତୁ। ମାମା ମସଲାରେ ଆଳୁ ପକାଇ କଷିଲେଣି। କଷା ପରେ ପାଣି ଦିଆ ହେଇଗଲା, ଦେନ୍ କ୍ୟାପ୍ସିକମ୍ ପଡ଼ିଲା। ଏବେ ମାମା ଟିକେ ମିକ୍ସ କରିଦେଲେ। ଭଲକି ମିକ୍ସ କର। ତରକାରୀଟା ଯେମିତି ଏକ ନମ୍ବର ହବା କଥା, ଯେମିତି ହବ। ପନିର ପଡ଼ିଗଲା। ୱାଓ, ପନିର ତରକାରୀ କଲରଟା ବହୁତ ସୁନ୍ଦର ଦେଖାଯାଉଛି। ତରକାରୀ ଟେଷ୍ଟ ପାଇଁ ଧନିଆ ପତ୍ର ଟିକେ ପକାଇଦେଲେ। ତାପରେ ମାମା ତରକାରୀକୁ ଟିକେ ମିକ୍ସ କରିଦେଲେ। ଏବେ ରେଡି। ଜୟ ଜଗନ୍ନାଥ। ପନିର ରେସିପି।